ଶୁଭ ସକାଳ ପିଲାମାନେ, ତମ ସମସ୍ତଙ୍କୁ ଶୁଭେଚ୍ଛା। ଆମେ ଅନେକ ଗପ ଶୁଣିଥିବା, ତମେମାନେ ବି ଶୁଣିଛ ବିଭିନ୍ନ ପ୍ରକାର ଗପ, ରାଜା ରାଣୀ ଗପ ଆଉ ପରୀ ଗପ। ଏମିତି ଆମେ ଗପ ମାଧ୍ୟମରେ ଅନେକ କଥା ଆମେ ଶିଖିବାକୁ ପାଇଥାଏ। ତେବେ ଆମେ ଗୋଟିଏ ଆମ ପଞ୍ଚମ ଶ୍ରେଣୀ ବିଷୟ ବହିରେ ଗୋଟିଏ ବିଷୟ ଅଛି, ସୁନ୍ଦର ଗପ ଅଛି, ଉପଯୁକ୍ତ ବେଶ ପକାଇ ଆସ। ବିଷୟଟି ଆମର ମନୋଜ ଦାସ ରଚନା କରିଛନ୍ତି। ଆମେ ସେ ଗପଟିକୁ ଶୁଣିବା, ବୁଝିବା ଏବଂ ତାର ଶିକ୍ଷଣ ବିଷୟକୁ ଜାଣିବା। ତେବେ ମୁଁ ସେ ଗପଟିକୁ ତୁମକୁ କହୁଛି, ତମେ ସେ ଗପଟି ମନ ଦେଇ ଶୁଣିବ, ପରେ ତା ବିଷୟରେ ଆଲୋଚନା କରିବା। ଜଣେ ରାଜା ଥିଲେ। ସେ ରାଜା ରାଜ୍ୟ ପରେ ରାଜ୍ୟ ଜୟ କରି ଚାଲିଥିଲେ ଏବଂ ପ୍ରତ୍ୟେକ ରାଜ୍ୟ ଜୟ କଲା ପରେ ତାଙ୍କର ଜାଣିଥିବ ଯେ ରାଜା ତାଙ୍କର ଗୋଟେ ପଗଡ଼ି ପିନ୍ଧନ୍ତି, ପୋଷାକ ପିନ୍ଧନ୍ତି। ସେ ପୋଷାକରେ ଗୋଟେ ଗୋଟେ ହୀରା ମାରୁଥିଲେ, ନ ନାହିଁ ସେ ପଗଡ଼ିରେ ଗୋଟେ ଗୋଟେ ହୀରା ଲଗାଉଥିଲେ। ତ ଏଇପରି ଭାବରେ ରାଜ୍ୟ ପରେ ରାଜ୍ୟ ଜୟ କରିକି ସେ ନିଜ ମାନେ ନିଜକୁ ଗୌରବାନ୍ୱିତ କରୁଥିଲେ। ଦିନେ ସେ ତ ଗୋଟେ ରାଜ୍ୟ ଜୟ କରି ଫେରୁଥିଲେ। ଏମିତି ତାଙ୍କ ଦୁଇ ରାଜ୍ୟ ମଧ୍ୟରେ ପାହାଡର ପାଦ ଦେଶରେ ସେ ଡେରା ପକେଇଲେ। ତାଙ୍କର ଏଇ ଯୋଉ କଣ ଟେଣ୍ଟ ମାରିକି ସେମାନେ ରହିଲେ। ଟେଣ୍ଟ ମାନେ କଣ ଜାଣିପାରୁଛ ପିଲାମାନେ? ତମ୍ବୁ। ତମ୍ବୁ ମାରିକି ରହିଲେ। ତ ସୈନ୍ୟମାନେ ଶୋଇ ପଡିଲେ ଆଉ ମନ୍ତ୍ରୀ ତାଙ୍କ ତମ୍ବୁରେ, ରାଜା ତାଙ୍କ ତମ୍ବୁରେ। ରାଜା ଏମିତି ରାତି ଅଧ ବେଳେ ରାଜା କଣ କରୁଛନ୍ତି, ପାଦ ଚାରଣା କରିକି ଚାଲୁଥିଲେ। ଏମିତି ଚାଲୁ ଚାଲୁ ଦେଖିଲେ ଦୂରରୁ ଫ୍ରଣ୍ଟ ବା ଆଗରେ ଯୋଉ ପାହାଡ ଅଛି, ସେ ପାହାଡରେ ଗୋଟେ ନୀଳାଭ ବା ନୀଳ ଆଲୋକ ଦେଖିପାରିଲେ। ସେ ଆଲୋକ ଟିକେ ଦେଖିକି ସେ ଯେତିକି ଆଶ୍ଚର୍ଯ୍ୟ ହେଲେ, ସେତିକି ମଧ୍ୟ ଖୁସି ହେଲେ। ସେଠୁ ସେ ଚିନ୍ତାରେ ପଡିଗଲେ। ଦେଖି ସାଙ୍ଗେ ସାଙ୍ଗେ ତାଙ୍କ ମନ୍ତ୍ରୀକୁ ଡାକି କହିଲେ, ମନ୍ତ୍ରୀ ମନ୍ତ୍ରୀ ମହାଶୟ, ଆସ ଦେଖିବ ଏଇଟା କି ଆଲୋକ। ମହାଶୟ, ଆଜି ସନ୍ଧ୍ୟାରେ ମୁଁ ଯାଇଥିଲି, ପାଖ ପାଖ ଲୋକଙ୍କୁ ବୁଝିଲି ଯେ ସେଠି ଜଣେ ସନ୍ନ୍ୟାସୀ ରହୁଛନ୍ତି ଏବଂ ସେ ସନ୍ନ୍ୟାସୀ ସେ ନିଆଁ ଜଳେଇଥିବେ ଆଉ ତ ହଁ ରହୁଥିଲେ ବୋଲି କିଏ ଆସି ରାଜାକୁ କହିଲେ। ମନ୍ତ୍ରୀ କହିଲେ ଯେ ସକାଳୁ ସେମାନେ ଯାଇଥିଲେ, ଗାଁ ଲୋକକୁ ପଚାରିଲେ, ସେଠି ଜଣେ ସନ୍ନ୍ୟାସୀ ରହୁଛନ୍ତି ଏବଂ ସେ ସନ୍ନ୍ୟାସୀ ସେଠି ନିଆଁ ଜଳେଇଥିବେ, ସେଇ ଆଲୋକ ଦେଖାଯାଉଛି ବୋଲି ରାଜାଙ୍କୁ କହିଲେ। କିନ୍ତୁ ତାପରେ କଣ ହେଇଛି, ରାଜା ତାଙ୍କୁ ମନ୍ତ୍ରୀକୁ କହିଲେ ଯେ ରାଜା ନା ମନ୍ତ୍ରୀ, ତମେ ଏ ଆଲୋକ ତମକୁ କେମିତି ଦେଖାହଉଛି? ମନ୍ତ୍ରୀ ସାଙ୍ଗେ ସାଙ୍ଗେ କହୁଛନ୍ତି, ସାଧାରଣ କାଠ ପତ୍ରର ଯେମିତି ନିଆଁ ଜଳିବା କଥା ସେମିତି। କିନ୍ତୁ ରାଜା ସାଙ୍ଗେ ସାଙ୍ଗେ କଣ କଲେ ମନ୍ତ୍ରୀ କି, ମନ୍ତ୍ରୀ ମହାଶୟ, ଆପଣ ଯାଆନ୍ତୁ ଶୋଇବେ। ଆଉ ରାଜା ସେଠୁ କହିଲେ, ଚିନ୍ତା କଲେ ଯେ ମନ୍ତ୍ରୀ ବୋଧେ ମୁଁ ଯୋଉ ଆଲୋକ ଦେଖୁଛି, ମୁଁ ଯୋଉ ଆଲୋକର ଯୋଉ ଅଂଶ ଦେଖୁଛି ବା ଯାହା ଦେଖୁଛି, ମନ୍ତ୍ରୀ ତାହା ଜାଣି ପାରୁନାହାନ୍ତି। ତାପରେ କଣ ହେଇଛି, ସକାଳ ହେଲା, ମନ୍ତ୍ରୀ ତାଙ୍କ ଦୂତକୁ ସେ ପଠେଇଲେ, ଯାହା ସନ୍ନ୍ୟାସୀଙ୍କୁ କହିବ ଯେ ରାଜା ତମକୁ ଦର୍ଶନ କରିବା ପାଇଁ, ଦେଖା କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ତାଙ୍କ ଦୂତ ଗଲେ। ଦୂତ ଗଲା ପରେ କିଛି ସମୟ ପରେ ଦୂତ ଫେରିଲେ। ଫେରିକି କହିଲେ, ମହାରାଜ, ଆଉ ଗୁରୁଦେବ କହିଲେ ଯେ ଉପଯୁକ୍ତ ବେଶ ପକାଇକି ଆସ। ସେଠୁ ରାଜା ଅନୁଭବ କଲେ ଉପଯୁକ୍ତ ବେଶ ମାନେ କଣ। ରାଜାଙ୍କ ହିସାବରେ ମଣିମୁକ୍ତା ଭରା ପୋଷାକ, ମୁକୁଟ, ତାଙ୍କର ରାଜା ପୋଷାକ ପିନ୍ଧିକି ସେ ଚାଲିଲେ, ପୁଣି ପାହାଡକୁ ଚଢିଲେ। ଅଧା ପାହାଡ ଧୀରେ ଧୀରେ ଚଢୁଛନ୍ତି, ସେଇ ସମୟରେ ତାଙ୍କର ଜଣେ ପ୍ରଥମ ଚେଲା ଆସିକି ତାଙ୍କୁ ଭେଟିକି କହିଲା, ମହାରାଜ, ଆଉ ଆପଣ ଆସୁଥିବାର ଗୁରୁଦେବ ଆପଣଙ୍କୁ ଦେଖି ପାରୁଛନ୍ତି। ଆଉ ଗୁରୁଦେବ କହିଲେ ଆପଣ ଉପଯୁକ୍ତ ବେଶନ୍ତି ବା ଆମ ଗୁରୁଦେବ କହିଛନ୍ତି ଯେ ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ସେଠୁ ମହାରାଜ ବହୁତ ବିମର୍ଷରେ, ଦୁଃଖରେ ଫେରିଲେ। ଫେରିକି ଚିନ୍ତା କଲେ ଯେ ମୁଁ ନିଜେ ବସି ବସି କାନ୍ଦିଲେ ଆଉ ନିଜକୁ ଧିକ୍କାର କଲେ, ତାହେଲେ ଉପଯୁକ୍ତ ବେଶ କଣ ହେଇପାରେ? ତ ଏଇ ପ୍ରକାର ସେ ଜିନିଷଟାକୁ ମନ୍ତ୍ରୀ ଯେତେବେଳେ ଦେଖିଲେ, ମନ୍ତ୍ରୀ ରାଗି ଯାଇକି କହିଲେ, ମହାରାଜ, ମତେ ଆଦେଶ ଦିଅନ୍ତୁ, ମୁଁ ସେଇ ଯୋଉ ସନ୍ନ୍ୟାସୀ କି ଉଦ୍ଧତ ସନ୍ନ୍ୟାସୀ କି ବାନ୍ଧି ଆଣିକି ଆପଣଙ୍କ ପାଖରେ ପହଞ୍ଚେଇବି। ସେଠୁ ରାଜା କହିଲେ ଯେ ଏମିତି କର ନାହିଁ, ତୁମେ ତ ଅନେକ ରାଜା ଆଉ ତୁମେ ବନ୍ଦୀ କରିକି ଆଣିଛ, ତାଙ୍କୁ ମୁଣ୍ଡ କାଟିଛ, ସେନାପତି ବି ଆପଣଙ୍କୁ ଆପଣମାନେ ବି ସେହା କରିଛନ୍ତି, ସେନାପତି ଆଉ ତମେ ମିଶିକି ସବୁ କରିଛ। କିନ୍ତୁ ଜଣେ ନିରୀହ, ନିଷ୍ପାପ, ନିର୍ଦ୍ଦୋଷ ସନ୍ନ୍ୟାସୀକୁ ଆମେ ଏପରି ଦଣ୍ଡ ଦେବା ଉଚିତ ନୁହେଁ। ରାଜା ବହୁତ କଥା ଚିନ୍ତା କଲେ। କହିଲେ ବା ମାନେ ଯୋଗ୍ୟତା କହିଲେ, ମାନେ ପ୍ରକୃତରେ ବେଶ କହିଲେ କଣ ହେଇପାରେ? ମୁଁ କଣ ସାଧୁଙ୍କୁ ଭେଟିବାର ଯୋଗ୍ୟତା ମୋର ନାହିଁ? ସାଧୁ କଣ ମୋ ଯୋଗ୍ୟ ନା ଯୋଗ୍ୟତା କୋଉଟା ଚିନ୍ତା କରୁଛନ୍ତି? ସାଧୁଙ୍କୁ ଭେଟିବାର ପ୍ରକୃତ ଯୋଗ୍ୟତା କଣ? ମୁଁ ଏତେ ରାଜ୍ୟ କରିଛି, ଜୟ କରିଛି, ଏତେ ଲୋକ ଇଏ କରିଛି, ଆଉ ସମସ୍ତେ ମତେ ପ୍ରଶଂସା କରିଛନ୍ତି, କିନ୍ତୁ ଏଇଟା ଅନ୍ୟମାନଙ୍କ ଆଖିରେ ଏଇଟା ଜୟ ହେଇପାରେ, କିନ୍ତୁ ସାଧୁଙ୍କ ଆଖିର ଏଇଟା ପ୍ରକୃତରେ ହଉଛି ନୁହେଁ। ସାଧୁ ସେଇଟାକୁ ଗ୍ରହଣ କରିପାରୁନାହାନ୍ତି। ଏତିକି ରାଜା ଚିନ୍ତା କରି କରି ଯେତେବେଳେ କାନ୍ଦୁଛନ୍ତି, ସେତେବେଳେ ପଛପଟରୁ ଗୋଟେ ଧୀର କଣ୍ଠସ୍ୱର ଶୁଭିଲା। ସେ କହିଲେ, ନା ମହାରାଜା, ଆପଣଙ୍କର ଏଇଟା ହିଁ ପ୍ରକୃତରେ ମଣିଷର ଉଚିତ ବେଶ। ତେଣୁ ଏମିତି ଏକ କଣ୍ଠସ୍ୱର ଶୁଣିକି ମହାରାଜ ପଛପଟକୁ ଅନେଇ ଦେଖିଲେ ଯେ ସାଧୁ ତାଙ୍କ ଆଗରେ ଠିଆ ହେଇଛନ୍ତି। ଆଉ ମହାରାଜ ଖୁସି ହେଇଗଲେ ଏବଂ ତାଙ୍କୁ ପ୍ରଣାମ କଲେ। ସାଧୁଙ୍କର ନରମ କଣ୍ଠରେ କଣ କହିଥିଲେ ତୁମେ ଜାଣିଛ? ପୁଅ, ଏ ବେଶରେ ତୁମେ କେଡ଼େ ସୁନ୍ଦର ଦିଶୁଛ। ତା ମାନେ ଏଇଟା ହିଁ ପ୍ରକୃତରେ ମଣିଷ ପ୍ରତି ମଣିଷର ଦୟା ଭାବ, ସ୍ନେହ ଭାବ, ଅନ୍ୟକୁ ଅତ୍ୟାଚାର ନ କରିବା ବା ଅନ୍ୟକୁ ଜୟ କରିବାଟା ହିଁ ପ୍ରକୃତରେ ବେଶ ନୁହେଁ। ତେଣୁ ଏଇ ଯୋଉ ସମ୍ପୂର୍ଣ୍ଣ ବିଷୟରେ ଆମେ ଏଇ ଜିନିଷଟି ଶିକ୍ଷା କରୁଛନ୍ତି, ଏଇଟା ହଉଛି ମୂଳ କଥା। ୟା ପରେ ସେ କହିଛନ୍ତି, ହୃଦୟରେ ଏହିଭଳି ନମ୍ରତା ବୋଧଠୁ ବଢି ସୁନ୍ଦର ଆଉ କିଛି ନାହିଁ ଦୁନିଆରେ। ତାପରେ ରାଜା ଅନୁତାପ କରିଛନ୍ତି, କହିଲେ, ମୁଁ ଅନ୍ୟ ଅନେକ ରାଜ୍ୟ ଜୟ କରି ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଥିଲି, କିନ୍ତୁ ସେଟା ପ୍ରକୃତରେ ସେ ଗୌରବାନ୍ୱିତ ହବାଟା ଅଜ୍ଞାନ ପ୍ରସୂତ ବୋଲି ସନ୍ନ୍ୟାସୀ କହିଲେ ଏବଂ ରାଜାଙ୍କୁ ଆଶୀର୍ବାଦ କରି ସେ ସ୍ଥାନ ପରିତ୍ୟାଗ କଲେ। ଆମେ ଏଇ ଯୋଉ ଗପରୁ ଆମେ କଣ ଶିଖିଲେ? ଆମେ ଆମକୁ ପବିତ୍ରତା ରଖିବାକୁ ପଡିବ, ଅନ୍ୟର କ୍ଷତି ଚିନ୍ତା କରିବା ନେଇ, ଅନ୍ୟକୁ ଜୟ କରି ଆମେ ଭାବିବା ନେଇ, ବା ପୋଷାକ ପିନ୍ଧିକି ଆମେ ଦେଖେଇ ହେଇକି ଆମେ କହିବାନି ଯେ ଆମେ ସବୁଠୁ। ତେବେ ଆମେ ବିଷୟଟି ପିଲାମାନେ ପଢିଲେ, ବୁଝିଲେ। ତେବେ ଏଇ ବିଷୟଟି ତମେ ବହିରେ ପଢିବ ଏବଂ ତା ଭିତରେ ଯୋଉ କଷ୍ଟ ଶବ୍ଦ ଅଛି ତାକୁ ତୁମେ ଅଲଗା ଲେଖିକି ରଖିଥିବ ଏବଂ ନେକ୍ସଟ ପିରିୟଡରେ ଆମେ ତାର ମାନେ ଜାଣିବା ଏବଂ ପ୍ରଶ୍ନ ଉତ୍ତର ମଧ୍ୟ କରିବା। ଆଚ୍ଛା, ଆମେ ଏଇ ଭିଡିଓଟାକୁ ଦେଖୁଛନ୍ତି, ସେ ଭିଡିଓଟାକୁ ଆମେ ପ୍ରଥମେ ସବସ୍କ୍ରାଇବ କରିନବା ଏବଂ ଆମକୁ ଏଇ ଭିଡିଓ ବାରମ୍ବାର ଦେଖିବା। ଆମେ ଆଗକୁ ଆଗକୁ ପଢା ଜାରି ରଖିବା। ଧନ୍ୟବାଦ।